ଆଜି ଜନଔଷଧି ଦିବସ ଏହି ଅବସରରେ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନେ କିଭଳି ସୁଲଭ ମୂଲ୍ୟରେ ଔଷଧ ପାଇବେ ସେ ନେଇ ପଦକ୍ଷେପ ନିଆଯାଉଛି। ଆଜି ପୁଣି 7500ଟି ଜନଔଷଧି କେନ୍ଦ୍ରର ଲୋକାର୍ପଣ ହୋଇଛି। ଏହାଦ୍ୱାରା ଲୋକମାନେ ଔଷଧ କିଣିବା ପାଇଁ ଆଉ ସମସ୍ୟାରେ ପଡ଼ିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜିର ଦିନ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।